ଏତେ ବଡ଼ ମାଟି ଦୀପ କେବେ ଦେଖିଛନ୍ତି? ଦେଖନ୍ତୁ, ଗୋଟେ ଗୋଟେ ଦୀପ ପୁରା ମାଟିରେ ତିଆରି ହେଇ ଥୁଆ ହେଇଛି। ଏଇଟା ବହୁତ ପୁରାତନ କାଳର ମାଟି ଦୀପଟି। କେବେ କେବେ ଦେଖିନଥିବେ ଏମିତି ମାଟି ଦୀପଟି। ଆସନ୍ତୁ ଦେଖିବା କିଛି ହଜିଯାଇଥିବା ପୁରୁଣା ସ୍ମୃତି ଗୁଡ଼ିକ, ଯେମିତି କେଉଁ କେଉଁ ମାଟି ତିଆରି ଜିନିଷ ଗୁଡ଼ାକ ଯେଉଁ ଦେଖିବାକୁ ମିଳୁନଥିବ, ସେ ଜିନିଷ ଗୁଡ଼ା ଆସନ୍ତୁ ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆସନ୍ତୁ ଆଜି ବୁଲିଯିବା ଏପରି ଏକ ଜାଗା, ଯେଉଁଠି ପୁରା ଗାଁ ଭଳି ଲାଗିବ। ପୁରା ମାନେ ହଜିଯାଇଥିବା ଆଦିବାସୀ ଜନଜାତି ରହୁଥିବା ଭଳିଆ ଛୋଟ ଜାଗାଟି, ଗାଁଟି ଭଳିଆ ଲାଗିବ ଆପଣଙ୍କୁ। ନିଶ୍ଚୟ ଥରେ ଦେଖନ୍ତୁ। ଏଇଟା କ'ଣ ଜାଣିଛନ୍ତି? ଆଗକାଳେ ଯେତେବେଳେ ମାନେ ଝୋଟି ଚିତା ନଥିଲା, ଆଦିବାସୀ ବଣ୍ଡା ଜନଜାତିର ଲୋକମାନେ ଏଇଭଳିଆ କାନ୍ଥରେ କିଛି ଜଙ୍ଗଲରୁ କିଛି ମାଟି ଆଣି ତାକୁ ଏଇଭଳିଆ ଚିତ୍ର କରୁଥିଲେ। ଏବେ ତ ଏଗୁଡ଼ା ସବୁ ହଜିଗଲାଣି ନା, ଦେଖିବାକୁ ପ୍ରାୟ ଏତେ ମିଳୁନି। ଆଉ ତାଙ୍କ ଘର ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ, ଏଇଟା କେଉଁ ଜାଗାଟି ବୁଲିବାକୁ ଆସିଥିଲେ। ଦେଖନ୍ତୁ, ଗାଁ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ମାନେ ସତେ ଯେମିତି କେଉଁ ଚିତ୍ରକାର ଚିତ୍ର ଆଙ୍କିଛି ନିଜେ କାନ୍ଥରେ। ଏତେ ସୁନ୍ଦର ଭାବେ ଝୋଟି ଚିତା ପକାଇଛନ୍ତି, ଦେଖିଲେ ମନ ଭରି ଯାଉଛି। ଏଇଭଳି ଝୋଟି ଚିତା ଆଉ ଏବେ କେଉଁଠି ଦେଖିବାକୁ ମିଳୁଛି ନା? ସେତେବେଳେ ଜଙ୍ଗଲରୁ କିଛି ମାଟି ଆଣି ତାଥିରେ ରଙ୍ଗ କରି ତାକୁ ଏମିତି ଛୋଟ ଛୋଟ ଚିତ୍ର କରି ଆଙ୍କୁଥିଲେ। କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ଦୀପଟି ଦେଖୁଛନ୍ତି, ଏଇଟା କୌଣସି ପିତ୍ତଳ ଦୀପ ନୁହେଁ, ଏଇଠୁ ମାଟିରେ ତିଆରି ଦୀପଟି। କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼। 108ଟି ମାନେ ଦୀପରେ ତିଆରି ହେଇଛି, ମାନେ ଗୋଟେ ଗୋଟେ ଦୀପ ହେଇକି ମାଟିରେ। ଆଉ ଏଇଟା ଦେଖୁଛନ୍ତି ଯେଉଁଟା, ଏଇଟା କିଛି କାନଫୁଲ, ଇୟରିଂ ଭଳିଆ, ନାକଫୁଲ ଏଗୁଡ଼ା ନୁହେଁ। ଏଇଟା ହେଉଛି ହଜିଯାଇଥିବା କିଛି ଛୋଟ ଛୋଟ ପଟ୍ଟଚିତ୍ର ଯେଉଁଟାକ, କେତେ ସୁନ୍ଦର ଦେଖାଯାଉଛି। ଆଉ ବଡ଼ ବଡ଼ ପଟ୍ଟଚିତ୍ର ଗୁଡ଼ା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଆଉ ଏଇ ଜାଗାକୁ ଥରେ ବୁଲି ଆସନ୍ତୁ, ଦେଖିବେ ଆପଣଙ୍କୁ ପୁରା ମନ ଏତେ ଶାନ୍ତି ଲାଗିବ ଯେ ମାନେ ଦୁଃଖ ଯାହା ମନରେ ଥିବ, ସେ ଦୁଃଖଟା ଭୁଲିଯିବେ। କେତେ ସୁନ୍ଦର ପରିବେଶ ଗାଁ ଗୁଡ଼ିକ। ଆଗକାଳେ ଯେଉଁ ଛୋଟ ଛୋଟ ହଣ୍ଡି ରୋଷେଇ ହେଉଥିଲା, ଜିନିଷ ଗୁଡ଼େ, ମାଟି ହାଣ୍ଡି, କୁଡ଼ିଆ, ଠୁକୁଲା, ତା ଦେହରେ ଯେଉଁ ଏଇଟା କ'ଣ କହିଲେ, ପାଲିଙ୍ଗିଟା। ଆଗେ ଯେତେବେଳେ ବର, ଏବେ ସବୁ କାର୍ ହେଇଗଲାଣି ନା, ବରଯାତ୍ରୀ ଯାଉଥିଲେ ଏଇଭଳିଆ ପାଲିଙ୍ଗିରେ ସବୁ ଯାଉଥିଲେ। ଏ ଆଗକାଳରେ ବ୍ୟବହାର କରୁଥିବା କିଛି ଜିନିଷ, ଯେମିତି ମାଟି ସରା ହଉ, କୁମ୍ଭା ହଉ, ଢୋଲକା, ଏଗୁଡ଼ା ସବୁ ପାଣି ପିଇବା ପାଇଁ ଜିନିଷ, ମାଟି ଜିନିଷ ରଖିବା ପାଇଁ ବ୍ୟବହାର କରୁଥିଲେ। ଆମେ ତ ଆଗେ କାଳେ ସୁଦ୍ଧା ପାଣି ପାଇଁ ଗରା, ମାଠିଆ, ଏଗୁଡ଼ା ସବୁ ପାଣି ହେଉଥିଲେ। ଏବେ ତ ସବୁ ଫିଲ୍ଟର ୟୁଜ୍ ହେଇଗଲାଣି ଆଉ ବିଭିନ୍ନ ଆକ୍ୱାଗାର୍ଡ଼ ସବୁ ୟୁଜ୍ କରୁଛନ୍ତି। ଆଗେ ଖାଇବା ଜିନିଷରେ କିଛି ପିତ୍ତଳ ଥାଳିରେ ଖାଇଲେ ଅଧେ ରୋଗ ଭଲ ହେଇଯାଇଥାଏ ଏ ପିତ୍ତଳ ଜିନିଷରେ। ଏବେ ତ ଆଉ ମାନେ ଫାଇବର ସିଷ୍ଟମ୍ ହେଇଗଲାଣି। ଆଉ ଏମିତି ମାଟି ହଣ୍ଡା କି ହାଣ୍ଡି, ଛୋଟ ଜିନିଷରେ ପାଣି ଆଉ ରଖିବାକୁ ପିଇବାକୁ ମିଳୁ ଦେଖିବାକୁ ମିଳିଲେ, ସବୁ ଆକ୍ୱାଗାର୍ଡ଼ ହେଇଗଲାଣି। ଆଉ ଏତେ ସୁନ୍ଦର ସୁନ୍ଦର ହାତ ତିଆରି ଜିନିଷ ଗୁଡ଼ା ଦେଖିଲେ ଆପଣ ମନ ପୁରା ମୋହିଯିବ। ଏଇ ଯେଉଁ ଜଗନ୍ନାଥ ମୂର୍ତ୍ତି ଗୁଡ଼ା ଦେଖୁଛନ୍ତି ନା, ଇଏ କୌଣସି ତିଆରି ଜିନିଷ ନୁହେଁ, ହାତ ତିଆରି। ଏଇଟା ହେଉଛି ଧାନ ଆଉ କାଠିରେ ତିଆରି ହେଇଥିବା। କେତେ ସୁନ୍ଦର ଦେଖାଯାଉଛନ୍ତି। ଏଗୁଡ଼ା ସବୁ ଯେଉଁ ଜିନିଷ ଦେଖୁଛନ୍ତି, ଏଇଟା ସବୁ ପାଚିଆ, ଗଉଣି, ଢୋଲକା, ଏଗୁଡ଼ା ସବୁ ଆଗକାଳେ ଯେମିତି ଧାନ କ'ଣ ସେର, ଏଗୁଡ଼ା ସବୁ ମପା ହେଉଥିଲା। ଆଉ ଏଇଟା ହାତ ତିଆରି କିଛି ଚାନ୍ଦୁଆ ଆଉ ତା ଦେହରେ କିଛି ବଡ଼ ବଡ଼ ପଟ୍ଟଚିତ୍ର ଗୁଡ଼ା ଥିଲା। କେତେ ସୁନ୍ଦର ଦେଖାଯାଉଛନ୍ତି ହାତ ତିଆରି ପଟ୍ଟଚିତ୍ର ଗୁଡ଼ିକ। ଆଉ ପଟ୍ଟଚିତ୍ର ପାଇଁ କେଉଁ ଜାଗାଟି ଫେମସ୍, ଆପଣ ନିଶ୍ଚୟ ଜାଣିଥିବେ। ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏ ଚାନ୍ଦୁଆ ପଟ୍ଟଚିତ୍ରଟା ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ସେଇଟା ବି କମେଣ୍ଟରେ ଜଣାଇବେ। ଆଉ କେଉଁ ଜାଗାଟି, ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ। ବହୁତ ସୁନ୍ଦର ହେଇଛି ନା? ଏଇ ଯେଉଁ ରଥ ଦେଖୁଛନ୍ତି, ଜଗନ୍ନାଥ ନନ୍ଦିଘୋଷ ଆଉ ଯେଉଁ ସୁଭଦ୍ରାଙ୍କ ରଥ ଆଉ ଯେଉଁ ବଳଭଦ୍ରଙ୍କ ରଥ ଗୁଡ଼ାକ, ଏଗୁଡ଼ା ସବୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଟା ମାଟିରେ ତିଆରି ହେଇଛି ଆପଣମାନେ ହୁଏତ, କାଠରେ ନୁହେଁ। ଏଇଟା ପୁରା ମାଟିରେ କେତେ ସୁନ୍ଦର ଭାବେ ଛାଞ୍ଚରେ ତିଆରି କରିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏଇ ଯେଉଁ ଫଟୋ ଲୁଗା ଗୁଡ଼ା ଦେଖୁଛନ୍ତି, ଇଏ ଜଗନ୍ନାଥ ପିନ୍ଧୁଥିବା ପ୍ରତିଦିନ ଗୋଟେ ଲେଖା କପଡ଼ା ଯେଉଁ ୟୁଜ୍ କରନ୍ତି, ସେ ପାଟ ପିତାମ୍ବରୀ, ସେଗୁଡ଼ା ସବୁ ସବୁଦିନ ପିନ୍ଧୁଥିବା, ଗାଧୋଇ ସାରିଲା ପରେ ନୀତିକାନ୍ତିରେ ଯେଉଁ ଲୁଗା ଗୁଡ଼ା ବ୍ୟବହାର, ଏଗୁଡ଼ା ସବୁ ତାଙ୍କ ଜିନିଷ ଗୁଡ଼ାକ। ଇଏ ହେଉଛି ରଥ ଟଣା ଦଉଡ଼ି, ରଥରେ ଯେଉଁ ବ୍ୟବହାର ହୋଇଥାଏ। ଆଉ ଠାକୁରଙ୍କ ପାଖରେ ଯେଉଁ ପ୍ରସାଦ ଲାଗି ହୁଏ, ଏଗୁଡ଼ା ଅବଢ଼ା କୁଡ଼ିଆ, ଛୋଟ ହଉ ବଡ଼ କତୁରୁ ସରା, ସରା କୁଡ଼ିଆ, ଏଗୁଡ଼ା ସବୁ। ଆଉ ଜଗନ୍ନାଥ ପ୍ରତି ଯେଉଁ ମଧ୍ୟାହ୍ନ ଧୂପ ପରେ ଯେଉଁ କପଡ଼ାଟି ପିନ୍ଧନ୍ତି, ଏଇଟା ହେଉଛି ସେଇ କପଡ଼ାଟି। ସମ୍ବଲପୁରରେ ହାତ ତିଆରି, ସେମାନେ ବୁଣାକାର ମାନେ ଗୋଟେ ଅଛନ୍ତି, ସେମାନେ ତିଆରି କରିବାକୁ ଦେଇଥାନ୍ତି। କେତେ ସୁନ୍ଦର ଦେଖାଯାଉଛି ପାଖରୁ ଦେଖିଲେ। ମାନେ ଦୂରରୁ ତ ଏତେ ସୁନ୍ଦର ଦେଖାଯାଉଛି, ପାଖରୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଥିବ। ଆଉ ଏଇଟା କେଉଁ ଜାଗାଟି, ଆପଣ ନିଶ୍ଚୟ ଅନୁମାନ କରିପାରୁଥିବେ। ଦେଖନ୍ତୁ, ଏଇଟା ଠାକୁରଙ୍କ ପାଖରେ ଅଧରପଣାରେ ଯେଉଁ ଲଗା ହୁଏ ଭୋଗ, ମାଟି ସରା ଗୁଡ଼ାକ, ସେଇ ଜିନିଷ ଗୁଡ଼ାକ। ଆଉ ଚୁଲି, ଧୂପ, ଆଉ ଏଇଟା ସବୁ ପିଠା ହୁଏ। ଯେଉଁ ମାଟି ଜିନିଷଟା ଖାଇଲେ ଅଧେ ରୋଗ ଭଲ ହେଇଯାଇଥାଏ, ମାଟି ତିଆରି ଜିନିଷ ରୋଷେଇ କରି ଖାଇଲେ। ଆଉ ତ ମାଟି ତିଆରି ଏତେ କେହି ଖୋଜୁନାହାନ୍ତି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ କମେଣ୍ଟରେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ନିଶ୍ଚୟ କରିଦେବେ। ଆଉ ଏଇ ଜାଗାକୁ ଥରେ ବୁଲି ଆସନ୍ତୁ ଆପଣମାନେ। ଆଉ କେତେ ସୁନ୍ଦର ପରିବେଶ ଯେ, ଏତେ ଶାନ୍ତ, ମାନେ ନିର୍ମଳ ପରିବେଶ, ଆପଣମାନଙ୍କ ଦୁଃଖ ଭୁଲିଯିବେ ଏ ଜାଗାଟା ଟିକେ ବୁଲି ଆସିଲେ। ତାଙ୍କ ବାଡ଼ି ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବେ ସଫା ପରିଷ୍କାର। ଗୋଟେ କାଗଜ କି ପତ୍ର ଗୋଟେ ପାଇବେନି ସେମାନଙ୍କ ଏଇ ଜାଗାଟିରେ। କେତେ ସୁନ୍ଦର ଭାବେ ଯେଉଁ ଆଦିବାସୀ ଲୋକମାନେ ହେଲେ ବି କେତେ ସୁନ୍ଦର ଭାବେ ସଜେଇକି ଏଟାକୁ ରଖିଥାନ୍ତି। ଏଟାକୁ ମ୍ୟୁଜିୟମ୍ କି ପାଠାଗାର ଏଗୁଡ଼ା ନୁହେଁ। ଦେଖନ୍ତୁ, ମାନେ ଆପଣଙ୍କୁ ଲାଗିବ ଗୋଟେ କେଉଁ ଗାଁକୁ ବୁଲି ଆସିଲା ଭଳି ଲାଗୁଛି। ତାଙ୍କ ଘର ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେମାନେ ସଜେଇକି ରଖିଛନ୍ତି। ଆମେ ନ ଦେଖିଲେ ବି ବିଶ୍ୱାସ କରିବେନି। ତାଙ୍କ ଘର ଗୁଡ଼ିକୁ କେତେ ପରିଷ୍କାର ପରିଚ୍ଛନ୍ନ। ଯେତେ ମୋର ତ ଯିବାକୁ ଇଚ୍ଛା ହେଉନଥିଲା। ମୋ ଅଂଶୁଟା ଥିଲା, ଯିବା। ନା ନା ମାମା, ଆଉ ଟିକେ ରହ, ଖେଳିକି ଯିବା। କେତେ ସୁନ୍ଦର ଦେଖାଯାଉଛନ୍ତି, ପାର୍କ କି ମ୍ୟୁଜିୟମ୍ ଭଳିଆ ନୁହେଁ? କେତେ ଘର ଗୋଟେ କେତେ ସୁନ୍ଦର ଭାବେ ସଜା ହେଇଛି। ଏମିତି ପୁରା ନିପଟ ମଫସଲ ଗାଁ ଭଳିଆ ଦେଖାଯାଉଛି ନା? ଆଉ ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ ଏଇଟା କେଉଁ ଜାଗାଟି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।